ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ମୁଁ ପଳେଇ ଆସିଛି। ଆଉ ଏବେ ମୁଁ ଷ୍ଟାର୍ଟ କରିଗଲିଣି ଯେଉଁ ଜାଗାକୁ ମୁଁ ଯାଉଛି ଏଇନେ ସ୍କୁଟିରେ। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ଜାଗାକୁ ଏଣ୍ଟ୍ରି କରିବା ଆଗରୁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ସେ ସାଇଡ଼୍ରେ ଯେଉଁ ଅଛି, ଏଇଟା ରାଇଟ୍ ସାଇଡ଼୍ରେ ପଡ଼ୁଛି। ଆପଣ ଗଲାବେଳେ ବି ଆପଣ ମାର୍କ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ସବୁ ଦି ସାଇଡ଼୍ରେ ଗଛ ଅଛି। ଯେମିତିକି ମୁଁ କହୁଥିଲି, ଯେଉଁ ଜାଗାକୁ ମୁଁ ଯାଉଛି, ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ର ମନ୍ଦିରଟି। ଆଉ ଜାଣିସାରିଲେଣି ଆପଣ ତ ଦେଖୁଛନ୍ତି, ମୁଁ ଆଜି ଆସିଛି ଗୋଟେ ମନ୍ଦିର ଜାଗାକୁ ଆଉ ତାକୁ ଏକ୍ସପ୍ଲୋର୍ କରିବା ଆଜି। ଚାଲନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଆପଣମାନେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆପଣ ମୋ ସହିତ ଯୋଡ଼ି ହେଇପାରିବେ। ଚାଲନ୍ତୁ, ଏବେ ଦେଖିବା। ଇଏ ହେଉଛନ୍ତି ମହାଦେବ, ଯେମିତି ଆପଣମାନେ ଦେଖୁଛନ୍ତି। ଏହାର ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା। ଆଉ ମନ୍ଦିରକୁ ଯେମିତି ଲାଗିଲେ ବହୁତ ଶାନ୍ତି ଲାଗେ, ଏଠି ବି ଆସି ମୋତେ ବହୁତ ଶାନ୍ତି ଫିଲ୍ ହେଇଥିଲା। ଆଉ ଏପଟ ସାଇଡ଼୍ରେ ମନ୍ଦିରର ସେଇ ଚାରିପଟ ହିଁ ସବୁ ଏମିତି ପୂଜା ସବୁ କରାହେଉଥିଲା, ମୁଁ ବି ଦେଖୁଥିଲି। ଦେଖନ୍ତୁ, ଏ ଭିତର ସାଇଡ଼୍ରେ ବି ପୂଜା କରାହେଉଛି, ବାହାର ପଟ ସାଇଡ଼୍ରେ ବି ପୂଜା ଚାଲିଛି। ଆଉ ଏହାର ଉପର ପଟଟା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ନନ୍ଦୀଜି ଏଠି ଅଛନ୍ତି। ଆଉ ଭିତର ସାଇଡ଼କୁ ମୁଁ ଯାଇନି, ଭିତର ସାଇଡ଼କୁ ଯିବି, ଆପଣମାନଙ୍କୁ ଦେଖେଇବି ଶିବଜୀଙ୍କୁ। ଆଉ ଏଠି ଆଉ ଗୋଟେ ଚାଲିଥିଲା, ମହାଦେବଙ୍କ ଉପରେ ଜଳ ସେ ଅଭିଷେକ କରାଯାଉଥିଲା। ବହୁତ ମାନେ ଅଛନ୍ତି ସେଠି ସେବାୟତ ମାନେ, ସେମାନେ ଜଳ ଅଭିଷେକ କରୁଥିଲେ ସେଦିନ। ଆଉ ଲଗାତାର ସେଟା ଚାଲିଥିଲା ହିଁ। ଆଉ ଆମେ ପଚାରି ବୁଝିବାରୁ ସେମାନେ କହିଲେ, ଏଠି ଆମର ମହାଦେବଙ୍କ ଉପରେ ଜଳ ଅଭିଷେକ କରାଯାଏ, ଯେଉଁ ପୂଜା କରିବା ପାଇଁ ଯେଉଁ ଦେଇଥାନ୍ତି। ତ ସେଇ ଅନୁସାରେ 108 ଥର ମହାଦେବଙ୍କ ଉପରେ ଜଳ ଅଭିଷେକ କରାଯାଇଥାଏ। ଯେମିତି ଆପଣମାନେ ଦେଖୁଛନ୍ତି, ଏଇନେ ଶିବଜୀଙ୍କୁ ମୁଁ ଦେଖାଉଛି ଆପଣଙ୍କୁ। ଆଉ ସେଠି ଟିକେ ଯିବା ପାଇଁ ଟିକେ ଛୋଟ ରାସ୍ତା, ତ ସେଥିପାଇଁ ଏତେ ଭଲସେ କ୍ଲିଅରଲି ହେଇପାରିଲାନି। ଆଉ ସେବାୟତ ମାନେ ଯାଉଛନ୍ତି, ଆଉ ସେଠି ଆମେ ପଶି ପାରିଲୁନି। ଆଉ ଏଇଟା ହେଉଛି ମନ୍ଦିରର ବାହାର ସାଇଡ଼୍। ପୂଜା ସାମଗ୍ରୀ ଏଠି ସବୁ ମିଳୁଛି। ଆଉ ଏଇଟା ପୁରା ମନ୍ଦିର ପାଖରେ ହିଁ ଏଇଟା ଅଛି। ସାଇଡ଼କୁ ବି ଆହୁରି ପୂଜା ସାମଗ୍ରୀ ଅଛି, ଆପଣମାନେ ସେଠୁ ନେଇକି ପୂଜା କରିପାରିବେ। ଆଉ ଜଳ ଅଭିଷେକ ଯେଉଁ ମୁଁ କହୁଥିଲି କରାଯାଉଥିଲା, ଏଇଟା ହେଉଛି ସେଇ ଜାଗା ଯେଉଁଠୁ ସେ ନେଇକିରି ଶିବଜୀଙ୍କ ଉପରେ ଜଳ ଅଭିଷେକ କରୁଛନ୍ତି। ଆମେ ଯେତେବେଳଠୁ ଆସିଛୁ, ସେତେବେଳଠୁ ହିଁ ଆମେ ଦେଖୁଥିଲୁ ତାଙ୍କର ଏଇ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଆସିଲା ପରେ ବି ତାଙ୍କର ଚାଲିଥିଲା। ଆଉ ଏଇଟା ହେଉଛି ପୁରା ଟୋଟାଲ୍। ଦେଖନ୍ତୁ, ମନ୍ଦିରଟା ବହୁତ ବଢ଼ିଆ ଦେଖାଯାଉଥିଲା। ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍, ପୁରା ଉଜ୍ଜଳ ଦେଖାଯାଉଥିଲା। ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା ଦେଖିକିରି। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ। ଆଉ ଏଇ ଜାଗାର ନାଁ ହେଉଛି ବରାଳ ବାଲୁକେଶ୍ୱର ମନ୍ଦିର। ଆମେ ଯେଉଁ ପୁରୀ ବାଇପାସ୍ ରୋଡ଼ରେ ଯାଇଥିଲୁ, ସେଇଠୁ ଲେଫ୍ଟ ସାଇଡ଼କୁ ଗଲେ ଆଉ 2.6 କିଲୋମିଟରରେ ଆପଣ ଆରାମସେ ପହଞ୍ଚିଯିବେ। ଆଉ ଭୁବନେଶ୍ୱରରୁ ଏଇଟା 42, 49 କିଲୋମିଟର ଥିଲା। ଆଉ ପୁରୀଠୁ ଆପଣ 25 କିଲୋମିଟରରୁ ଏଇ ମନ୍ଦିରଟି ଆପଣ ପାଇପାରିବେ। ଏହିପରି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର କରୁଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye and take care.